ମୁଁ ଏମିତି ବଞ୍ଚିବି। ସିଏ ଆସିବ। କିଏ? ନାଇଁ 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 ନାଇଁ, ସେମାନେ ସମସ୍ତେ ଆସିବେ ଆଉ ଆମେ ସମସ୍ତେ ଅଛି ପିକନିକ କରିବାକୁ ଯିବୁ। अरे चल सारा बिना एक्सपेक्टेड कितना मैसेज ए तू छोटी नंबरी बंदी तो कहीं के ए दिनों को 50 टंका हिसाब रे 6 दिनों को 30 टंका सारा कौन टंका 200 धरे के आवश्यक है बात करना ମୋ ପାଖରେ ଟଙ୍କା କୁଆଡ଼େ ଅଛି ଯେ ମୁଁ ତତେ ଦେବି? नहीं तो पाखरे टंका नहीं ए टंका कोन ने को बाबा टंका कोन ने ମତେ ପରା ଦେହ ଭଲ ନାହିଁ, 4 ଦିନ ହେଲା ଜ୍ୱର। ତୁ କଣ ଜାଣିନୁ କି? ଭିକ ମାଗିବାକୁ ଯାଇନି, ଟଙ୍କା କୁଆଡ଼େ ଆଇବ ଯେ ମୁଁ ଦେବି? हां अबे ए भिखारी मानो को देह को खसला ए से चाइना मैडम को तमे सब गुड़ा को तो तारा गोलाम गोलाम बे तमे ए बे मत देख मत मो देह खराब हो मु डेली माल पिउच देख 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 भरी देखुच मु डेली माल पिउच काम करुच हाँ बीरू ସେ ମଦ ଗୁଡ଼ା କାହିଁ ପିଉଛୁ? ତୁ କଣ ଜାଣିନୁ କି ସେଗୁଡ଼ା ପରା ବିଷ, ତାକୁ ପିଇଲେ କଲିଜା ପୋଡ଼ିଯାଏ। हाँ पूरा शास्त्र ज्ञान पढ़ी तापरे हाँ ତୁ ଯଦି ମୋର ପୁଅ ହେଇଥାନ୍ତୁ हाँ ମୁଁ ତତେ ମାର हाँ कौन कहलो मु तो पुई तू मते मार अरे तो मणि सभा जन्म ए बुढ़ लोक मारछ काई के तो मनर दया माया बोले किछि नहीं जान नहीं दया माया ममता ये सब मत खरा किछे नहीं बनू होचे गुलाम बनू मो टंका दो और टंका नले ମୁଁ ଏଟାକୁ ମାଟ ଏ ବୁଢ଼ା ଟଙ୍କା ए भाई तू तो हाथ जोड़ुची अनुरोध करूचे ए बुढ़ा लोकड़ा को मारना बयसर हम बापा बयसर हेबे ए भाई प्लीज ताको मारना भाई हाथ जोड़ुची तुमको हाँ अरे बाबा बे तू सारा कौन तुम यात्रा पाटे हिरो रोल करथुल सब बढ़िया डायलॉग मारछु ए मोर किंतु टंका दो एटे पा टंका छोड़ा मु किछे जाने टंका बाको तुम टंका दरकार तो हाँ मु देबी तुम टंका नियो केतरा दरकार दे नियो टंका दियो अरे सब बुढ़ लोक मारनी छाड़ दियो ताको 500 टंका आजर माल पीवा खर्चटा हो गला हाँ ओ बाबू टंका तो देल बहुत भल तो कल
ଆସନ୍ତାକାଲି ମହାଶିବରାତ୍ରି ବାସି ସବୁତକ ଏକା ସଙ୍ଗେ ଚଳେଇ ଦେବି ଆଉ। ହଁ ବାବୁ, ଆଉ କାହିଁ ଠିଆ? ନା ନା, ଆଉ କାହିଁ ଠିଆ? ଆଉ ତମ ଶିବରାତ୍ର ଚଳେଇବ, ଆମେ ଆଉ କିଛି କରିବୁନି। ଏଥର ଏଠୁ ଚଳାଅ। ଟଙ୍କା ମାରନ୍ତୁ, ହାତ ଯୋଡ଼ିଲି, ଅନୁରୋଧ କଲି, ଟଙ୍କା ବି ଦେଲି, ତାପରେ ବି ତମେ ତା ଉପରୁ ହାତ ଉଠଉଛ। ଆଉ ଥରେ ଯଦି ତା ଉପରକୁ ହାତ ଉଠାଅ ତାହେଲେ ତ ହାତକୁ ମୋଡ଼ି ଭାଙ୍ଗି ଦେବି। ତାକୁ ମାଟ ମାରିଲେ ତୋତେ କାହିଁ ବାଧୁଛି? ଧରିନେ ସିଏ ମୋ ବାପା। ମୋତେ ଜନ୍ମ କରିଥିବା ଲୋକଟାକୁ ଏ ଦୁନିଆ ଦାଣ୍ଡରେ କୋଉଠି ହଜି ଯାଇଛି ସେ କଥା ମୁଁ ଜାଣିନି। ହେଲେ କେଜାଣି କାହିଁକି ଏଭଳି ଲୋକମାନଙ୍କୁ ଦେଖିଲେ ମୋତେ ଯେମିତି ଲାଗୁଛି ମୁଁ ମୋ ବାପାଙ୍କୁ ଦେଖୁଛି। ସତ କହୁଛି ମୁଁ, ଏଭଳି ଲୋକମାନଙ୍କୁ ଦେଖିଲେ ମୋତେ ଯେମିତି ଲାଗୁଛି ମୋ ବାପା ମୋ ପାଖରେ ଅଛନ୍ତି। ଏ ପୁଅ, ତୋର କଣ ବାପା ନାହିଁ? ନା, ନା, ମୋ ବାପା ଅଛନ୍ତି, କୋଉଠି ନା କୋଉଠି ମୋ ବାପା ନିଶ୍ଚୟ ଅଛନ୍ତି। ମୁଁ ଯେମିତି ବିକଳ ହେଇବାକୁ ଖୋଜୁଛି ସେ ବି ମୋତେ ଠିକ୍ ସେମିତି ଖୋଜୁଛନ୍ତି। ହେଲେ ମୋ ଖୋଜିବାରେ କୋଉଠି ଭୁଲ ରହିଯାଇଛି ଯୋଉଥିପାଇଁ ମୁଁ ମୋ ବାପାଙ୍କ ପାଖରେ ପହଞ୍ଚି ପାରୁନି। ଆରେ ସବୁ ଲୋକଙ୍କୁ ପଚାରୁଛି, କେହି ତ କହିଦିଅ ମୋ ବାପା କୋଉଠି ଅଛନ୍ତି? କେହି ତ କହିଦିଅ ମୋ ବାପାଙ୍କ ହେଲେ କାହାରି ପାଖରେ ମୋ ପ୍ରଶ୍ନର ଉତ୍ତର ନାହିଁ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଠିକଣା ନଥିବା ଲୋକ ପରେ ମୁଁ ଚିଠି ଲେଖୁଛି। ଆଉ ଚିଠିରେ ପଚାରୁଛି, କୋଉଦିନ ଆସିବ ବାପା? କୋଉଦିନ ଆସିବ ତମେ? ତମ ପୁଅ ପୁରା
କାନ୍ଧରେ ବସେଇ ବୁଲେଇବୁ ନା। কালি কান্ধরে বসাইবি রে বাবা, কালি কান্ধরে বসাইবি রে, কান্ধরে বসাই তেরো নই শত সমুদ্র পার হয়ে যাবে, পার হয়ে যাবে ভয়ে বাবা। সে ঠিকটা গীতি নাট্য চলে গীতে এগুড়া বেটঙ্কা বা বেটঙ্কা মার কর দৌছি বেটঙ্কা ଆଉ ଥରେ ଯଦି ମୋ ବାପ ଦେହରେ ହାତ ଦଉ ତାହେଲେ ତୋ ଛାତିର କଲିଜା ଟାଣି ଆଣିବି ଭାଇ। ଅନେକ ରାତ୍ରି ଅନିଦ୍ରା ହେଲା ପରେ ଆଜି ସୁନ୍ଦର ପାଟିବାର ଶୁଭ ସଂକେତ ମିଳୁଛି। କେଜାଣି କାହିଁକି କେହି ଜଣେ ମୋ ଛାତି ଭିତରେ ଶୁଭ ସଂକେତ ପକଉଛି। ମୁଁ ତୋତେ ହାତ ଯୋଡୁଛି ଭାଇ, ତୁ ମୋ ସେ ଶୁଭ ମୁହୂର୍ତ୍ତର ମତେ ଛଡେଇ ଦେଲା। ଏଇ ଶୁଣ ଛଡେଇ ଦେଲା ଏ ବାବା, ଚାଲ ଆମେ ଯିବା। ଟଙ୍କା ନ ଦେଲା ପର୍ଯ୍ୟନ୍ତ ସେ ବୁଢ଼ାଟା କୁଆଡ଼େ ଯାଇ ଦେ ଟଙ୍କା ଆଉ ନିଜକୁ ନିଜେ ତମେ କଣ ଭାବୁଛ? ହିରୋ ନା ଭିଲିଆନ? ସେ ହଉଛି ମୋ ଭାଇ। ଆଉ ଥରେ ଯଦି ମୋ ଭାଇ ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୁଁ ନାରୀର ନଗୁଡ଼ି ହେଇଯିବି। ଦୀପା ତମେ ତମେ ଏଇଆ ଭାବୁଛ ନା? ଇଏ ହଉଛି ମୋ ଭାଇ, ଗୋଟେ ବୋଲି ଭାଇ। ସାଗର ପାରୁଛ ଯଦି ଆକୁ ଆହୁରି ମାର, ମାରି ମାରି ତା ଦେହରୁ ଝାଳ ରକ୍ତ ବାହାର କରିଦିଅ। ମରିଯାଉ ସେଇଟା, ମରିଦିଅ ତାକୁ। ହେ ଦୀପା, ତମେ ତମ ଭାଇ କେମିତି କହିପାରୁଛ କେମିତି? ଆଉ କଣ କହିବି ତମେ କହୁନ? ଦିନ ରାତି ମଦ ପିଉଛି, ଦିନକୁ ଦିନ ମଣିଷରୁ ଅମଣିଷ ହେବାକୁ ଲାଗୁଛି। ଏଇଟାକୁ ମୁଁ ଭାଇ କହିବି? ଆମ ମଦ ପିଉଛି ଅମଣିଷ ହେଇଯାଇ ଏ କାହା ପାଇଁ ନା ଦୀପା? ମୁଁ ଏସବୁ ଯାହା କରୁଛି କେବଳ ତୋରି ପାଇଁ ନା। ହେଲେ ମୁଁ ସବୁ ତୋରି ପାଇଁ କରୁଛି ନା। ହେଲେ ତୁ ଏହା ଭାବୁଛୁ ନା ମୁଁ ସେ ଆଦର୍ଶ ବାବୁଟାକୁ କାହିଁକି ଗୋଲାମ କରି ରଖିବି? ହେଲେ ମୁଁ ତାଙ୍କୁ ଛାଡ଼ି ପାରିବିନି ଲୋ, ମୁଁ ତାଙ୍କୁ ଜମା ଛାଡ଼ି ପାରିବିନି, ସେଇଟା ଅସମ୍ଭବ। ଭାଇ କଣ ହେଲା? ତୁ ଯାହା କରୁଛୁ ମୋରି ପାଇଁ କରୁଛୁ? ଠିକ ଅଛି, ତାହେଲେ ମୁଁ କହୁଛି ତୁ ସେ ଆଦର୍ଶକୁ ସବୁଦିନ ପାଇଁ ଛାଡ଼ିଦେ। ନା, ଅସମ୍ଭବ। ମୁଁ ସେ ଆଦର୍ଶ ବାବୁଟାକୁ କେବେ ଛାଡ଼ି ପାରିବିନି। ଛାଡ଼ି ପାରିବୁନି ତ? ନା। ଛାଡ଼ି ପାରିବୁନି? ତାହେଲେ କଟୁରୀରେ ମୋ ବେକଟାକୁ ହାଣି। ତମେ ହେଇଯାଇଛ ନା କଣ? ଏମିତି କଣ କପି ଯାଉଛ? ମୁଁ ଯାହା କରୁଛି ଠିକ କରୁଛି। କେବଳ ୟାରି ପାଇଁ ମୁଁ ମୋ ବେକଟାକୁ ହାଣିଦେବି। ହାଣିଦେବି ମୁଁ। ହଲୋ ମୋତେ ଆଣିଦଉନ। ଏ ଦୀପା, ହଲୋ ସେ କୁରାଡ଼ିରେ ତୁ ମୋତେ ଆଣିଦେବ ଦୀପା, ମୋତେ ଆଣିଦେ। ତୁ ତ ନୁହଁ ଆଣିବୁ ନା, ସେ ଟେନ୍ସର ସାଇଲେଟା ମୋତେ ଖଣ୍ଡ ଖଣ୍ଡ କରି ଆଣିଦେବ। ଆଉ ତୋ କଥା ମାନି ମୁଁ ଯଦି ସେ ଆଦର୍ଶ ବାବୁଟାକୁ ଛାଡ଼ି ତା ପିଇସି ମାଟା ମୋତେ ଜୀବନରୁ ମାରିଦବ। ହେ ଦୀପା,
हेलो तू कौन चाहूच मो परी जाए ए दीपा हेलो हेलो बाहर बताए हेलो बाहर बताए मनीष कूଳରେ ଜନ୍ମ ଆମର ନାହିଁ ମାନ ସମ୍ମାନ ଆମ ଝିଅ ବୋହୂ ସବୁରି ସାଇଏ ଆମେ ଶଳା ଶଇତାନ ଆମେ ଶଳା ଶଇତାନ সাগর অভিশাপের যন্ত্রণা কষ্ট কেবে দেখিছ সাগর আর যদি দেখিন তাহলে মরতে দেখো বুঝি পারিব অভিশাপের যন্ত্রণা কেতে যে কষ্ট কেতে যে ভয়ঙ্কর ଏ ଦୀପା ତମକୁ ଯଦି ମୁଁ ଠିକ ସେଇ କଥା ପଚାରେ ଆରେ ମତେ ଦେଖ ତମ ବିନା ମୁଁ ବଞ୍ଚିଛି କେମିତି ଥରେ ତମେ ବୁଝିବାକୁ ଚେଷ୍ଟା କରିଛ ତମେ ଆଉ ଆଗ ଭଳି କଲେଜ ଆସୁନ କଲ୍ କଲେ ରିସିଭ୍ କରୁନ ମେସେଜରୁ ବି ରିପ୍ଲାଇ ଦଉନ ଏ ଦୀପା ସତରେ କଣ ତମେ ମତେ ଭୁଲିଗଲ আর ମୁଁ ତମକୁ ଭୁଲି ଯାଇଛି আর ତମେ ବି ଠିକ ସେଇଆ କର ତମେ ବି ମତେ ସବୁଦିନ ପାଇଁ ଭୁଲି ଯାଅ ଆରେ କେମିତି ଭୁଲିଯିବି ତମକୁ ଆରେ ତମକୁ ପରା ମୁଁ ଭଲ ପାଉଛି ଆଉ ଭଲ ପାଇବା ରାସ୍ତାରେ ଯିଏ ଥରେ ପାଦ ଦିଏ ସିଏ ଆଉ କେବେ ପଛକୁ ଫେରି ପାରେ ନା କେବେ ବି ପଛକୁ ଫେରିବା ଅସମ୍ଭବ কিন্তু সাগর ମୋ ଚରାବାଟ ଫୁଲର ବିଛଣା ନୁହେଁ ସାଗର ନାଗ ଫେଣି କଣ୍ଟା ଆଉ ସେ କଣ୍ଟକି ତୋର ରାସ୍ତାରେ ଚାଲିବା ଅସମ୍ଭବ ଏ କୋଉଟା ଅସମ୍ଭବ ସମସ୍ତେ ଜାଣିଥିଲେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ଅସମ୍ଭବ ହେଲେ ନିଜ ପ୍ରିୟ ପତ୍ନୀ ପାଇଁ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ ପ୍ରଭୁ ରାମଚନ୍ଦ୍ର ଏ ଦୀପା ଆଜି ସେ ପ୍ରେମର ମହାମନ୍ତ୍ରରେ ମୁଁ ଦକ୍ଷତା ପାଇସାରିଛି ନାଇଁ ସାଗର ନାଇଁ ତମେ ମତେ ଭୁଲି ଯାଅ ସାଗର ତମେ ମତେ ଭୁଲି ଆରେ ଦୀପା ଆରେ କେମିତି ଭୁଲିଯିବି ତମକୁ ତମେ ମୋ ଜୀବନର ଶବ୍ଦକୋଷର ଏମିତି ଏକ ଶବ୍ଦ ନା ତମକୁ ବୁଝିପାରୁଛି ନା ତମକୁ ଭୁଲି ପାରୁଛି ତମେ ମୋ ଜୀବନର ଏମିତି ଏକ ପୃଷ୍ଠା ନା ତମକୁ ପଢି ପାରୁଛି ନା ତମକୁ ଚିରି ପାରୁଛି ରାତି ରାତି ଅନିଦ୍ରା ହେଲା ପରେ ବି ହାତ ସରୁନଥିବା ତମେ ମୋ ଜୀବନର ରୋମାଣ୍ଟିକ ଗପ যাও
ଦେଖିଲୁ ଦେଖିଲୁ ଏ ଟଲି ତୁ ଚଲେଇ ପାରିବୁ ଚିନ୍ ଚିନ୍ দেখ দেখ এই টলি কারটি ভালো দেখিলু এ টনি হ্যাঁ এইটা ମୋ ବଡ଼ ଭାଇର ଟନି ମ୍ୟାଡ଼ାମ ସତ କହୁଛୁ ମ୍ୟାଡ଼ାମ ଆପଣ ଏ ଟନି କୋଉଠୁ ପାଇଲେ କଣ କହୁଛୁ ମ୍ୟାଡ଼ାମ କାହିଁକି ଚୁଆଇ ଚୁଆଇ ରହିଲେ କହୁଛୁ ମ୍ୟାଡ଼ାମ ଏ ଟନି ଆପଣ କୋଉଠୁ ପାଇଲେ সে টলি হচ্ছে তো বড় ভাইরা 2 লক্ষ টাকা পাই তো বড় ভাই সে টলি কি মো পাখে বন্ধা পকাই দেইছে तो भाई बंची मु तक बंचे रखी तम भाई भौणी पाठ पढ़े तो भाई मो पाख जो सब टंका आणुची तमे माने होच मोर इन्वेस्टमेंट मु चाहा कहबी तमे सही करबा को सेमिति न चाहबी सेमिति नाचबा तो भाई को तमे मोर समस्ते गोलाम होई रहिबा समस्ते मो कथा मानिबो तमे न मानिबो अरे मारे देबे तो भाई को ए बड़ भाई वो तो हाथ जोड़ती बेटा जन दरकार अछि आपण मोर जहा कहिबार अछि करत बेटा एले एले भो भाई को किछि करत नहीं बेटा ए बेटा जदि आपण कहिबे रुचि ददुजी को परी मो मेरुदंड काढी आपण को पद तळे देई देबी ए बेटा आपण जदि कहिबे राजा श्रीन को परी मोर देहर सब मांस खुकाड़ी आपण को हाथ रे धराई देबी बेटा ए बेटा हाथ जोड़ती बेटा मो भाई को किछि करत नहीं प्लीज किछि करत नहीं अच्छा ब्रावो ब्रावो भाई सन ब्रावो मु साइना डेंजर साइन हसी गए सही हसी न रागी गले मोर गलाई ए मैडम एगुड़ा आपण किछि करो कथा मानिबु तो भल कथा अरे मु सुनिछि तो भाई कोड़े तो देरे माटी टीवी लगेबा दिएनी सब पर भी तू कहू तो भाई रे रंदी बस रख ए देख सेठी पत्थर पड़िछि पत्थर बस्ता उठाई ये टली रे लदिबो नहीं मैडम नहीं आपण को हाथ जोड़ुछि नहीं मैडम आपण से टली कोई खबर नहीं आपण मैडम आपण को पैसे खबर मामूली टली हे पारे मैडम हेले से टली को आपण कोई खबर मारिले ए सागर ना करो छाती टा केरे केरा होई फाटी पड़ीबो ए मैडम आपण को पैसे का गोटे सामान्य टली हे पारे हेले मो पाई मो बड़ भाई
ମରିଯିବାକୁ ଦିଅନି। ଆରେ ମୋ ପ୍ରେମରେ ଏତେ ଶକ୍ତି ଅଛି ଯିଏକି ଆଲେକ୍ଜାଣ୍ଡାରକୁ କରିଦିଏ ଶକ୍ତିଶାଳୀ। ଏ ସାଗର ଦେବୀ ମ୍ୟାଡ଼ାମ, ଆଜି ଆପଣଙ୍କ ପ୍ରେମର ପରୀକ୍ଷା ମୁଁ ନିଶ୍ଚୟ ନାଇଁ ସାଗର ନାଇଁ, ମୁଁ ତମକୁ ହାତ ଯୋଡୁଛି ସାଗର, ତମକୁ ହାତ ଯୋଡୁଛି। ପ୍ଲିଜ ତମର ସେଇ କୋଳ ହାତରେ କୋଳ ପାଦରେ ତମେ କୌଣସି କଳି ନ ଚଳେଇ ପାରିବ। সেটা টলি নহ দীপা, কোহ বরম মো বড় ভাই। এ দীপা, মু সে টলি চলেইবাকু যাউনি দীপা, মু যাউছি মো বড় ভাইর কোଳରେ বসিবা পাই। এ দীপা, মো বড় ভাইটা আম ভাই ভৌণীকে মଣିଷ କରିବା ପାଇଁ ସେ ପରା ତାର ସର୍ବସ୍ୱ ବନ୍ଧା ପକେଇ ଦେଇଛି। ଆଜି ମୋ ପ୍ରେମର ପରୀକ୍ଷାରେ ମୋ ବଡ଼ ଭାଇଟା ମତେ କେବେ ହାରିବାକୁ ଦବୁନି ଦୀପା। ଏ ଦୀପା, ତମେ ଜାଣିଛ ଏ ସାଗର ନାହାକର ପ୍ରତ୍ୟେକ ଶିରା ପ୍ରଶିରାରେ ଏଇ ଟଲି ବୁହା ଟଙ୍କା ରକ୍ତ ହେଇ ପ୍ରବାହିତ ହଉଛି। ଏଇ ଟଲି ବୁହା ଟଙ୍କା ଏ ସାଗର ନାହାକର ଛାତିରେ ନିଶ୍ୱାସ ପ୍ରଶ୍ୱାସ ସେଇ ଦିନ ରାତି ବହି ଚାଲିଛି। ଆଜି ବି ଏ ଟଲି ଆମକୁ କେବେ ବି ଏ ଗୋଟିଏ ଦିନ ପାଇଁ ଉପାସରେ ରହିବାକୁ ଦେଇନି। କେଡ଼େ କେଡ଼େ ବିପଦରୁ ବଞ୍ଚେଇଛି ଏ ଟଲି। ଆଜି ବି ଠିକ ସେମିତି ଯିବା। ଏ ବଡ଼ ଭାଇଟା ମୋର ମୋ ପ୍ରେମର ପରୀକ୍ଷାରେ ମତେ ହରେଇବାକୁ ଦବନି। ଦେବୀ ମ୍ୟାଡ଼ାମ, ଆଜି ଆପଣଙ୍କ ଆଖି ସାମ୍ନାରେ ମୁଁ ମୋ ପ୍ରେମର ପରୀକ୍ଷା ନିଶ୍ଚୟ ଦେବି।